କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଭର୍ଚୁଆଲ୍ ମୋଡ୍କୁ ବିରୋଧ କରି ସର୍ବଦଳୀୟ ବୈଠକ ବର୍ଜନ କଲା ବିଜେପି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର ପାଇଁ ତୟାର ଶାସକ ଦଳ। ତୁର୍କୀ ଓ ସିରିଆ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ୍ କରିଥିବା ଟିମ୍ ମେମ୍ବରଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କହିଲେ ବିପଦ ବେଳେ ଭାରତ ଦେଇଛି ବନ୍ଧୁତ୍ୱର ପ୍ରମାଣ, ଅପରେସନ୍ ଦୋସ୍ତର ସଫଳତା ବଖାଣିଲେ ଯବାନ। ପୁଣି ଏକ ଫ୍ରିଜ୍ କାଣ୍ଡ, ପୁଣି ଏକ ହତ୍ୟା ଘଟଣା। ଆସାମର ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲେ ମହିଳା, ବେଳ ଦେଖି ପାହାଡ଼ ତଳେ ଫୋପାଡ଼ୁଥିଲେ। ମହିଳା ପ୍ରେମିକଙ୍କ ସହିତ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆୟାରଲାଣ୍ଡକୁ 5 ରନ୍ରେ ହରାଇଲା। ପ୍ରଥମେ ବ୍ୟାଟିଂ କରି ମାନ୍ଧାନାଙ୍କ 87 ରନ୍ ବଳରେ ଭାରତ କରିଥିଲା 155 ରନ୍।